দমদার এপিসোড আপনার মনে পাখনে আসছে কি মতামত দেবে দেখুন দুর্গা দুর্গা এন্ট্রি করছি ইন্দ্রজিৎ মহারথী এবে আসবে তাঙ্ক সহিত টকরা টকরি সিন অছি ভিডিও কে দেখিবে শেষ পর্যন্ত আপনক মতামত দেবে বর্তমান আরম্ভ হলা ডাইরেক্টর আকশন কইলে দুর্গা এন্ট্রি করলে দেখন্তু ইন্দ্রজিৎ মহারথী মো দিদিকো পুলিশ হাতে আরেস্ট করি তুই এডি শান্তিরে শুনছু যদি অসলি মানুষ হইছ তাহলে বাইর কর ট্রলি ম্যান চেঞ্জ হয়ে যাইছেন বন্টি স্যার সুশীল স্যার থিলে এন্ট্রি করলে দেখিবু ইয়াড়ে মার্ক করে ট্রলি করে দেখিপারু অভিনয় কভর হয়ে আসুন না এইসব ইয়েগুলো কম কবি তুমি সে মানে সি কোণ জাঁচে পাঠ এইগুলো কবি কইদেল কোণ ভুলি গেল কোণ লাগে না তার না আইটি আউটডোর সাজা সাজা টিল্ডাপ দুঃখ বন্ধু সারু আজু বলি পাগল সহলে তো যাও যে কইলে কইলে যাই হোক খুশিরা কথা সারু ডাকুচি মতে বিদায় রজনী দেবে বিজয়িনী কু এই আমার সুখ দুঃখর দুঃখ বন্ধু বর্তমান কম্প্যাক্ট ব্লক লাগবে ক্যামেরার ডাইরেক্টর শেখর বসন্ত ক্যামেরা মানে করে হিরো হিরোইন চলছে গোটে খুশি খবর হল বোধে হস হসর মাহল পুরা জলসে উঠেছে ଲେନ୍ସ ଚେଞ୍ଜ ହେଉଛି କ୍ୟାମେରାର ଏଭଳି ଭାବରେ ସୁଟିଂ ହୁଏ ଆପଣମାନେ ଦେଖନ୍ତୁ ଏହାକୁ ସୁନ୍ଦର ଭାବରେ ସଜାଯାଏ ଏଡ଼ିଟିଂରେ ୱିଥ୍ ବିଜିଏମ୍ ଯେଉଁଟାକି ଟେଲିକାଷ୍ଟ ଟାଇମ୍ରେ ଆପଣମାନେ ଦେଖିକି ଖୁବ୍ ମନୋରଞ୍ଜନ କରନ୍ତି ଏଭଳି ଏଭଳି ବହୁତ କିଛି ଦୃଶ୍ୟ ଆପଣମାନଙ୍କ ପାଖକୁ ଆମେ ଭେଟିଦେବୁ କିଛି କିଛି ନ୍ୟୁ ଏପିସୋଡ଼ ଯିଏକି ଅନ୍ ଦ ଫ୍ଲୋର ଲାଇଭ୍ ଆକୁ ନେଇ ଏଡ଼ିଟିଂ ଟେବୁଲରେ କାର୍ଯ୍ୟକ୍ରମ ହୁଏ ଆଉ ଗୋଟେ ଲାଇଟ୍ ଆଡ଼୍ କରୁଛନ୍ତି ସାଇ ଏକ୍ସଟ୍ରା ଲାଇଟ୍ ଆଡ଼୍ ହେଉଛି ସାଇ ବର୍ତ୍ତମାନ ଲାଇଟ୍ ସଜାଉଛି ମଣ୍ଟିସାନ ଗଲେ ଗଞ୍ଜାକ ଗଛକୁ ଲାଇଟ୍ ଦେଉଛନ୍ତି ବର୍ତ୍ତମାନ ମନିଟର ଚାଲିଛି ଡାଇରେକ୍ଟର ଆର୍ଟିଷ୍ଟ ଆସିଷ୍ଟାଣ୍ଟ ଡିରେକ୍ଟର ରଶ୍ମି ପୁରୀ ତାରଟା କହିପାରିବେନି ସୁନ୍ଦର ଲାଇଟ୍ରେ ସାଜା ସଜା ଚାଲିଛି ବର୍ତ୍ତମାନ ଆରମ୍ଭ ହୋଇଯିବ ସଟ୍ ରେଡ଼ି ବର୍ତ୍ତମାନ ସଟ୍ ଆରମ୍ଭ ସୁନ୍ଦର ସ୍କାଏ ଦେଖୁଛନ୍ତି ଡାର୍କ ଅଛି ଲାଇଟ୍ଟେ ଜଳୁଛି ଅଛି ବର୍ତ୍ତମାନ କ୍ଲାବ୍ ଦିଆ ହେଲା ଆରମ୍ଭ ହେଲା ଟ୍ରଲି ଚାଲିଛି ଦେଖୁଛନ୍ତି ବର୍ତ୍ତମାନ ଆଉ ଥରେ ଟେକ୍ଟି ଯିବ ଆପଣମାନେ ଟିଭିରେ ଦେଖୁଛନ୍ତି ଗୋଟିଏ ଗୋଟିଏ ଟେକ୍ରେ କେମିତି କେଉଁଛି ଏଠି କେତେ ପରିଶ୍ରମ କରାଯାଉଛି ଏ ତାର ମେକିଂ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ରାତ୍ରିର ବାର ଘଟିକରେ ଆମେ କାମ କରୁଛୁ ଆପଣମାନେ ଦେଖୁଛନ୍ତି
କିନ୍ତୁ ଆପଣମାନେ ଆକୁ ଦେଖିବେ 6:30 ଆପଣମାନେ ଶୋଇଥିଲା ଟାଇମ୍ରେ ଆମେମାନେ କର୍ମ କରୁଛୁ ଆର୍ଟିଷ୍ଟମାନେ ଆପଣମାନଙ୍କ ପାଇଁ ପରିଶ୍ରମ କରୁଛନ୍ତି ମନୋରଞ୍ଜନକୁ ଆଗେଇ ନେବା ପାଇଁ ଆପଣମାନଙ୍କର ଟିକିଏ ଭଲ ପାଇବା ରହିବା ଦରକାର ଲାଇକ୍ ସେୟାର୍ କମେଣ୍ଟ ଏସବୁ ଆପଣଙ୍କର ଭରପୁର ସପୋର୍ଟ ରହିବା ଦରକାର ଯାହାକି ଆମେ ଆଗକୁ ଯାଇପାରିବୁ ପିଲାମାନେ ଦେଖନ୍ତୁ କେମିତି କଟୁଛନ୍ତି ଏ ଗାମଛା କେସେଟି ଲାଇଟ୍ କଲାଣି ଲାଇଟ୍ ଆଡ଼େଲା ଗଛକୁ ଦେଖିଲେ ଏସବୁ ଘଟଣା ଚାଲିଛି ୟା ଭିତରେ ଯତିପାଠ ପଡ଼ୁଛି ଘାତ ପ୍ରତିଘାତକୁ ନେଇକି ଆମର କାମ ଚାଲୁଛି ଆପଣମାନଙ୍କର ସପୋର୍ଟ ରହିବା ନିହାତି ଦରକାର ଭଲ ପାଇବା ରହିବା ନିହାତି ଦରକାର ଏସବୁ ରହିଲେ ଆମେ ଆଗକୁ ଆଗେଇ ପାରିବୁ ପିଲାମାନଙ୍କ ଭିତରେ କିଛି ବାର୍ତ୍ତାଳାପ ଚାଲିଛି କ୍ୟାମେରାମାନଙ୍କ ସହିତ ଦେଖୁଛନ୍ତି ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ରେଡ଼ି କ୍ୟାମେରା ପଛକର ପିଲାମାନେ କେତେ ଖଟୁଛନ୍ତି ଆପଣମାନେ ଦେଖୁଛନ୍ତି କି ପରିଶ୍ରମ ଆପଣମାନଙ୍କର ଭଲ ପାଇବା ରହିବା ନିହାତି ଦରକାର ଆଉ ଗୋଟେ ଟେକ୍ ଚାଲିବ ଆଉ ଗୋଟେ ବୁଝାବୁଝି ହେଲା ଦେଖୁଛନ୍ତି ମୁଁ ଏବେ ଆଉ ଆପଣମାନଙ୍କୁ ଏ ଦୃଶ୍ୟ ଦେଖାଇ ପାରିବି ନାହିଁ ବର୍ତ୍ତମାନ କଟୁରୀ ନେଇକି ଯାଉଛନ୍ତି ଶ୍ୱଶୁର ବେକରେ ଲଗେଇବେ ତାଙ୍କ ରିହର୍ସାଲ୍ ଚାଲିଛି କ୍ୟାମେରାମ୍ୟାନ୍ ଠାରୁଛନ୍ତି ଆମକୁ କ'ଣ କହିବେ ମିଷ୍ଟର ଗାଡ଼ି ନାଁଟା ଅଛି ସଞ୍ଜୟ ସଞ୍ଜୟ ଗାଡ଼ି ଲେଖା ହେଇଛି ଲାଇକ୍ ପ୍ରବଳ 10K 12K ଲାଇକ୍ରେ କ'ଣ ଭିୟର ମିଳେ ସବସ୍କ୍ରାଇବ୍ରେ ମିଳେ ବର୍ତ୍ତମାନ ରିହର୍ସାଲ୍ ଚାଲିଛି ଦେଖୁଛନ୍ତି ଆପଣ ବର୍ତ୍ତମାନ ଦେଖାଉଛି ତଥାପି ଆପଣମାନଙ୍କୁ ଏଇଟା ଦେଖନ୍ତୁ କେମିତି ଲାଗୁଛି ସେଇଠି ଠିଆ କର ଗେଟ୍ ପାଖରେ ସେ ଆସି ଯାଆନ୍ତୁ ତାଙ୍କୁ ଠିଆ କରାଇଦେବି ତ ଆଉ ସିଏ ଖାଲି ମାଳ ହେଇକି ଠିଆ ହେଲେ ଖାଲି ଦେଖିବେ ଦେଖୁଛନ୍ତି କେମିତି ଖୁସି ହେଉଛନ୍ତି ରାତିରେ ଟାଇମ୍ ପାସ୍ କରୁଛନ୍ତି ମାଇଣ୍ଡ ଟିକେ ଫ୍ରେଶ୍ ରଖୁଛନ୍ତି କାହିଁକି ନା ନିଦ ନ ଆସୁ ସେଥିପାଇଁ ସେ ମାଇଣ୍ଡ ଟିକେ ଫ୍ରେଶ୍ ରଖୁଛନ୍ତି ଏଇଟା ନୂଆ ଯେଉଁ ଗାଡ଼ିଟା ଆସୁଛି ସେଇଥିପାଇଁ ଖୁସି
तो दर्शक बंधु मु रहउछि आजि पई एतिके जय जगन्नाथ। लाइक शेयर कमेंट निश्चय करे, चैनल को भल पाइबा देबे, भरपूर भल पाइबा आपन मन को दरकार। आज रो एपिसोड एठे रखुछि, पुणी आपन मन को आ गोटे न्यू एपिसोड रे आनी देखेबि। से पर्यंत आपन को टाटा बाय बाय, जय जगन्नाथ।